বহু বহু ମୋ କଥା କଣ ତତେ ଶୁଭୁନି? ଆଲୋ ପୋଡ଼ା ପୋଡ଼ି ଅଲକ୍ଷଣୀ ଘଣ୍ଟେ ହେଲା ଚା ପାଇଁ କହିଲେଣି ମୋ ତଣ୍ଟି ଶୁଖିଗଲାଣି। ହଁ ମା ମୁଁ ଗୌରାକୁ କହିଛି ସେ ଚା କରିବା ପାଇଁ ଯାଇଛି। ଆଲୋ ପୋଡ଼ା ପୋଡ଼ି ତୋ ବୋପା ଘରେ କେହି ଚାକର ରଖିଥିଲେ ନା ତୁ ବରାଦ ଦେଲୁ? ଚା ନିଅନ୍ତୁ ମା। ମୋର ଚା ଦରକାର ନାହିଁ। ଆଜି ଫଇସଲା ହବ ତୁ ଏ ଘରେ ରହିଲେ ପୋଡ଼ା ପୋଡ଼ି କିଛି କାମ କରିନି। ତୁ ବାହାରି ଯା। ନା ମା ମୋ ସହିତ ଏମିତି କରନ୍ତୁ ନାହିଁ। ଆପଣ ଯଦି ମୋତେ ଘରୁ ବାହାର କରିଦେବେ ମୁଁ ଚଳିବି କେମିତି? ମୋ ପରିବାର ଚଳିବ କେମିତି? ଆପଣ ଏମିତି କରନ୍ତୁ ନାହିଁ ମୋ ସହିତ। ତୁ ଛାଡ ତୁ ବାହାର ମୋ ଘରୁ। ନା ନା ମୋତେ ଏମିତି କରନ୍ତୁ ନାହିଁ। ବଡ଼ ବୋଉ ଆପଣ କିଛି କୁହନ୍ତୁ। ବ୍ୟସ୍ତ ହୁଅନ୍ତୁନି। ନାଇଁ ମା ଆପଣ ଏମିତି କରନ୍ତୁନି। ମତେ କ୍ଷମା କରିଦିଅନ୍ତୁ। ଆପଣ ଯାହା କହିବେ ମୁଁ ମାନିବି। ଆପଣ ଯାହା କହିବେ ମୁଁ କରିବି। ହେଲେ ଗୌରାକୁ ବାହାର କରନ୍ତୁନି। ମତେ କ୍ଷମା କରିଦିଅନ୍ତୁ ମା। ମତେ କ୍ଷମା କରିଦିଅନ୍ତୁ। ଚୁପ ପଡ଼ ବଳି ତୋ ବୋପା ଘର କଣ ଚାକର ଦେଇଥିଲେ କି? ତୋ ମା କୁ କହିଦବ ତୋ ପାଇଁ ଗୋଟେ ଚାକର ପଠେଇଦବ। କିନ୍ତୁ ଏ ଗୌରା ମୋ ଘରେ ରହିପାରିବ ନାହିଁ। ନା ମା ଏମିତି କରନ୍ତୁନି ମା। ହଁ ତ ଜିନିଷ ଆଉ ତୁ ବାହାର ମୋ ଘରୁ। ନା ମା ଏମିତି କରନ୍ତୁନି। ତୁ ବାହାର ମୋ ଘରୁ। ତୋ ବୋପା ଘର ତ କିଛି ନେଲେ ଖାଲି ହାତରେ ବିଦା କରିଦେଲେ। ଆମ ସାହିରେ ବୋହୂମାନେ କେତେ କଣ ଆଣିଛନ୍ତି। ତୁ କଣ ଆଣିଛୁ? ମୋ ପୁଅର କିଛି ସଉକ ନାହିଁ। ସେ କଣ ଶ୍ୱଶୁର ଘରୁ ଗାଡ଼ିଟେ ପାଇବାର ହକଦାର ନାହିଁ? छी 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 କଣ ତମେ ଆଜି ବି ମଦ ପିଇକି ଚାଲି ଆସିଲ? ହଁ ମୁଁ ମଦ ପିଇକି ଆସିଛି। ତୋର କଣ ଗଲା? ମୁଁ କଣ ତୋ ବାପା ପଇସାରେ ମଦ ପିଉଛି ଯେ ତୋର କଣ ଯିବ? ଆଜି ଯାଏ ମୁଁ କଣ ପାଇଲି? ନା କଣ ତୋ ବାପା ପଲ୍ସର ଦେଇ ପାଇଲା, ନା କଣ ଏଜେଡ୍ ଦେଇ ପାଇଲା, ନା ମନ ଲାଖା କିଛି ଟଙ୍କା। ଯାହା ତ ଦେବା ଥିଲା ସେମାନେ ଦେଲେ। ହେଲେ ଆପଣ ସେଇ କଥା କାହିଁ କହୁଛନ୍ତି ଯେ କଣ ଆପଣ ରୋଜଗାର କରି କିଛି କରିପାରିବେ? ଚୁପ ପଡ଼ ବଳି ତୋର ତ ବହୁତ ସାହସ ହେଇଗଲାଣି। ମୋ ଉପରେ ଜବାବ ଦଉଛୁ? ଚାଲ ତୋ ବୋଉକୁ ଫୋନ ଲଗା ଆଉ ମୋ ପୁଅ ପାଇଁ ଗୋଟେ ଭଲ ଦାମିକା ଗାଡ଼ିଟେ ଦବ। ତୁ କଣ ଭାବିଛୁ କିରେ? ଆଜି ଯାହା ହେବାର କଥା ହେବ। ମୋ ମା ଯାହା କହୁଛି ସେଇଆ କର। ଲଗା ତୋ ମାକୁ ଫୋନ। ଏତେ ନିର୍ଦୟ ହୁଅ ନା। ମୋ ବାବା ଭାଇ ତ କେହି ନାହାନ୍ତି। ମୋ ବୋଉ ଏକୁଟିଆ। ଏତେ ଟଙ୍କା କେଉଁଠି ଆଣିବ? କୁଆଡ଼େ ଆଣିବ? କେମିତି ଆଣିବ? ଆପଣ ଏମିତି କରନ୍ତୁନି। ମୁଁ ମୋ ବୋଉକୁ କହିବି। ନା ମତେ କ୍ଷମା କରିଦିଅନ୍ତୁ। ମତେ କ୍ଷମା କରିଦିଅନ୍ତୁ। ମତେ ଛାଡ଼ି ତୁ କହି ଅଲବତ କହିବି। କେମିତି କହିବୁ ଦେଖିବା? ନେ ତୋ ମା ସହ କଥା ହ। ହ୍ୟାଲୋ ମା। ହେଲୋ ଦାମିନୀ ତୁ କାହିଁ କାନ୍ଦୁଛୁ ମା? ହେଲୋ ମା ଟଙ୍କା ପଇସା ଆଉ ଗାଡ଼ି ପାଇଁ ମୋ ସ୍ୱାମୀ ଏବଂ ମୋ ଶାଶୁ ମତେ ନିର୍ଯାତନା ଦେଉଛନ୍ତି। ମା ମତେ ବଞ୍ଚାଅ। ମତେ ବଞ୍ଚାଅ। ଯାହା ବି ତ ଥିଲା ସବୁ ତ ବାହାଘରରେ ଖର୍ଚ୍ଚ ହେଇଗଲା। ତୁ ବ୍ୟସ୍ତ ହନା। ଘର ଖଣ୍ଡିକ ଯାହା ଅଛି ବନ୍ଧା ପକେଇଦେବି ଅବା ବିକ୍ରି କରିଦେବି। କିନ୍ତୁ ତୋ ଦୁଃଖ ଦେଖିପାରିବିନି ଲୋ। ନା ମା ତୁ ଏମିତି କିଛି କରିବୁନି। ଘର ଖଣ୍ଡି ଅଛି ତୁ ତାକୁ ବିକି ଦେଇ ତୁ କୁଆଡ଼େ ରହିବୁ? କେଉଁଠି ରହିବୁ? ନା ମା ତୁ ଏମିତି କିଛି କରିବୁନି। ନା ମା ବୃଦ୍ଧାଶ୍ରମରେ ରହିଯିବି ଲୋ। ମୁଁ ଯାଇ ସେଇଠି ରହିବି। ନା ମା ତୁ ଏମିତି କିଛି କରିବୁନି। କହିଦେଉଛି ମୁଁ ସବୁ ସମ୍ଭାଳି ନେବି। ତୁ ସବୁ ସମ୍ଭାଳ ନବୁ। ତୋ ମା ଦେବ ତ କିଏ ଦେବ?
रुहा अरे ए कौन कलु पूरा करो पूरा सब चीज गुड़ा का पूरा कलु तार सब फूल को भी लुचाइलु देखिलु ना तो तू आज कौन कर देला ना ना मैं पूरा चुप रुआ एक कथा ପରେ विचार करबा प्रथमे विपत्ति रो किपरि मोहरिबा से कथा चिंता करबा तोर से पेटा कथा उरा आज जमा मु सुनिबिनी तोर से पेटा कथा से खाली मोहु नथिला मो झियो भी थिला आ तबे तुहे जहा कला बिल्कुल भी भलो कला मु बहुत दिन धरि चुपिली कारण मु बाहर चाकरी करितली मु भी तुमर ए भेद को जानि पारिली आ सेइटा जानि पारिली बोली मु चुप रहि गली प्रकृतरे तम दी जनक परे मोर किछि मात्रा संदेह थिला आ आज ताहा मु सतरे देखुची तेणु मु आ चुप हेई रहि पारिबिनी अरे मु चुप हेई रहि बारु गटे निरीहर जीवन चली जाला आ जदी आज मु चुप हेई रहि जाय ताले एमिति अनेक निरीहर जीवन जीव सेति पई मु आ चुप हेई रहिबिनी चुप हेई हेलो आईपीएस किरण स्पीकिंग हेलो मु रविंद्र मिश्र कोरेरु कहउतली मो स्त्री आ मो पुओ मिसी मो बहु को जीवन लु मारी देई जंदी आ आपण शीघ्र आसी हम घरे पहुंच जंदी ओके ओके हम जाई पहुंच छु दामिनी आम झियो आउ नाही दामिनी हे मां फुट दामिनी फुट देख मु ठोक उठ मां दामिनी तोर जी हम से भाई के बड़ा मोह
ହ୍ୟାଲୋ ବଧୂ ହତ୍ୟା ଏକ ବୋହୂ ହେଉଛି ଝିଅ, ତାକୁ ନାରୀ ନିର୍ଯାତନା ନ ଦିଅ। ବୋହୂର